ଓଡ଼ିଶାର ଲୋକଙ୍କ ଯୋଉ ଆକ୍ରୋଶ ବିକେ ପାଣ୍ଡିଆନଙ୍କ ଉପରେ ଏବଂ ନବୀନ ପଟ୍ଟନାୟକଙ୍କ ଇସ୍ତଫା ପରେ ନବୀନ ପଟ୍ଟନାୟକ ପାଇଁ ସିମ୍ପାତି ଏବଂ ପାଣ୍ଡିଆନଙ୍କ ପାଇଁ ଯେଉଁ ରାଗ ରହିଛି ସେଥିରୁ ବର୍ତ୍ତିବା ପାଇଁ ବିକେ ପାଣ୍ଡିଆନ ଓଡ଼ିଶା ଛାଡ଼ିଛନ୍ତି ଏ କଥା ବର୍ତ୍ତମାନ ସାଧାରଣ ଚର୍ଚ୍ଚା ହେଉଛି ଏବଂ ବିକେ ପାଣ୍ଡିଆନଙ୍କ ଓଡ଼ିଶା ଛାଡ଼ିବା ପଛର ପ୍ରମୁଖ ଦୁଇଟି କାରଣ ହେଉଛି ବିଜେଡିର ପରାଜୟ ଏବଂ ତା ସହିତ ନିଜେ ଯେଉଁଭଳି ସମ୍ପୂର୍ଣ୍ଣ ଭାବରେ ବିଜେଡିକୁ କବ୍ଜା କରି ଓଡ଼ିଶା ବୁଲୁଥିଲେ ହେଲିକପ୍ଟରରେ ତାର ପ୍ରଭାବ ପଡ଼ିବା ପରେ ସିଧାସଳଖ ସେ ଓଡ଼ିଶା ଛାଡ଼ି ଦେଇଛନ୍ତି କାରଣ ଲୋକେ କେଉଁଠି ତାଙ୍କୁ ନ ପିଟନ୍ତୁ ଏବଂ ବିଶେଷ କରି ବିଜେଡିର ନେତାମାନେ ତାଙ୍କୁ ବାଡ଼େଇବା ପାଇଁ ମଧ୍ୟ ବାହାରିଥିଲେ ଏମିତି ବି ପରିସ୍ଥିତି କେବେ ଆସିବ ବୋଲି ହୁଏତ ପାଣ୍ଡିଆନ ନିଜେ ବି ଭାବିନଥିବେ ବଡ଼ କଥା ହେଉଛି ଦେଖନ୍ତୁ ଗତକାଲି ଯେତେବେଳେ ଇଲେକ୍ସନ ସରିଲା ଯୋଉ ବିଜେଡିର ବିଧାୟକ ମାନେ ଯୋଉମାନେ ନିର୍ବାଚିତ ହେଲେ ବିଜୟ ଲାଭ କଲେ କାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଯିଏ ରହିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିଲା ନବୀନ ନିବାସରେ ସେଠି ପାଣ୍ଡିଆନଙ୍କୁ ଦେଖିବାକୁ ମିଳିନଥିଲା ଆଜି ବି ବୈଠକରେ ଦେଖିବାକୁ ମିଳିନଥିଲା କିନ୍ତୁ ପରେ ଦେଖିବାକୁ ମିଳିଲା କି ଅନ୍ଧାର କରି ଅନ୍ଧାରି ବିଜେ କରିଛନ୍ତି ପାଣ୍ଡିଆନ ଦେଖନ୍ତୁ ନୀଳିମା ଦୁଇଟି କଥା ପ୍ରଥମ କଥା ହେଉଛି ବିକେ ପାଣ୍ଡିଆନ ଗତକାଲି ନବୀନ ନିବାସ ସକାଳେ ଯାଇଥିଲେ ଏବଂ ସକାଳେ ନବୀନ ପଟ୍ଟନାୟକ ଇସ୍ତଫା ଦେବା ପୂର୍ବରୁ ସେ ନବୀନ ନିବାସରେ ପହଞ୍ଚିଲେ କିଛି ନେତାଙ୍କୁ ଧରିକି ଏବଂ ସେକେଣ୍ଡ ହାଫରେ ଯୋଉ ନିର୍ବାଚିତ ପ୍ରତିନିଧିମାନଙ୍କୁ ଡାକିଥିଲେ ନବୀନ ପଟ୍ଟନାୟକ ସେ ସମୟରେ ବିକେ ପାଣ୍ଡିଆନ ବୈଠକରେ ବସିବା ପାଇଁ ଚେଷ୍ଟା କଲାବେଳେ ତାଙ୍କୁ ଦୂରେଇ ରଖାଯାଇଥିଲା ବୈଠକରୁ ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଲେ ବିକେ ପାଣ୍ଡିଆନ ନବୀନ ନିବାସରୁ ବାହାରିଲେ ସେହି ସମୟରେ ଲାଇଟ୍ ଅଫ୍ କରି ଅନ୍ଧାରରେ ସେ ପଳାଇଗଲେ ଏବଂ ତାପରେ ପରେ ସେଠୁ ସିଧାସଳଖ ସେ ଏୟାରପୋର୍ଟ ଅଭିମୁଖେ ଯାଇଥିବାର ସୂଚନା ମିଳିଲା ଏବଂ ଆଜି ଯେଉଁ ଫଟୋ ଆସି ପହଞ୍ଚୁଛି ସେ ଓଡ଼ିଶା ଛାଡ଼ି ସାରିଛନ୍ତି ତ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ତାଙ୍କୁ ଦଳ ଦୂରେଇବାକୁ ଚେଷ୍ଟା କରିଥିଲା ଦଳ ତାଙ୍କୁ ଦୂରେଇଥିଲା ଏବଂ ଆକ୍ସନ ନେବାକୁ ଗୋଟେ ପ୍ରକାର ସ୍ଥିର କରିସାରିଥିଲା ଆକ୍ସନ ପୂର୍ବରୁ ସେ ଓଡ଼ିଶା ଛାଡ଼ି ଦେଇଛନ୍ତି ଏ କଥା ସ୍ପଷ୍ଟ ଏଇ ଫଟୋରୁ ହିଁ ଜଣାପଡୁଛି ଯେହେତୁ ଆକ୍ସନ ନିଆଯାଇଥାନ୍ତା ଏବଂ ସବୁଠୁ ବଡ କଥା ହେଉଛି ବିଜେଡି ସରକାର ସମୟରେ ଯେଉଁ ଦୁର୍ନୀତି ହେଇଛି ସେ ଦୁର୍ନୀତିର ସିଧାସଳଖ ଅଭିଯୋଗ ବିକେ ପାଣ୍ଡିଆନ ନାଁରେ ଅଛି ପାଖାପାଖି 7,000 କୋଟି ଟଙ୍କା ତାର ସମ୍ପତ୍ତି ଠୁଳ କରିଛନ୍ତି ବିକେ ପାଣ୍ଡିଆନ ଏ ଅଭିଯୋଗ ରାଜନୈତିକ ମହଲରେ ହଉଛି ତ ସେ ଦୃଷ୍ଟିକୋଣରୁ ଯଦି ଖୋଲତାଡ଼ ହୋଇଥାନ୍ତା ବିଜେପି ସରକାର ଆସିବା ପରେ ସେ ଦୁର୍ନୀତିର ପର୍ଦ୍ଦାଫାସ ହେଇଥାନ୍ତା ତାହେଲେ ବିକେ ପାଣ୍ଡିଆନ ଜେଲ ଯାଇଥାନ୍ତେ ଏ ଚର୍ଚ୍ଚା ମଧ୍ୟ ହେଉଛି ରାଜନୈତିକ ମହଲରେ ଯାହାକୁ ଦୃଷ୍ଟି ରଖି ବିକେ ପାଣ୍ଡିଆନ ବର୍ତ୍ତମାନ ଓଡ଼ିଶା ଛାଡ଼ିଛନ୍ତି କିନ୍ତୁ ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ଯେହେତୁ ଏଠାରେ ସଚିବ ଭାବରେ କାର୍ଯ୍ୟ କରୁଛନ୍ତି ସେ ଭ୍ୟାକେସନ ସାରି ଫେରିବେ ଏବଂ ପୁଣି ଥରେ ତାଙ୍କୁ ସରକାରୀ ପଦବୀରେ ଯୋଗ ଦେବା ବା ସରକାରୀ କାର୍ଯ୍ୟ ଯୋଗ ଦେବେ ବୋଲି କିନ୍ତୁ ବିକେ ପାଣ୍ଡିଆନ ଫେରିବେ ନା ନାହିଁ ତା ଉପରେ ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନ ଅଛି କାରଣ ସୁଜାତା କାର୍ତ୍ତିକେୟନ ତାଙ୍କ ସ୍ତ୍ରୀ ରହିଛନ୍ତି ସେ ସଚିବ ରହିଛନ୍ତି ତାଙ୍କୁ ଫେରିବାକୁ ପଡିବ ମାସାଧିକ କାଳ ସେ ରହିପାରିବେ ନାହିଁ ଛୁଟିରେ କିନ୍ତୁ ଯେହେତୁ ବିକେ ପାଣ୍ଡିଆନ କୌଣସି ପଦପଦରେ ନାହାନ୍ତି ସରକାରୀ କାର୍ଯ୍ୟରେ ନାହାନ୍ତି ତ ସେ ଫେରିବେ ନା ତାମିଲନାଡୁରେ ରହିଯିବେ ତାକୁ ନେଇକରି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି ବିକେ ପାଣ୍ଡିଆନ ଯେହେତୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ବିଗତ ପରାଜିତ ହେବା ଦିନଠୁ ତ ସେ ଉପରେ ଆମେ କୌଣସି ନିର୍ଦ୍ଦିଷ୍ଟ କରିପାରିବା ନାହିଁ ଯେ ବିକେ ପାଣ୍ଡିଆନଙ୍କର ଆଗାମୀ ପଦକ୍ଷେପ କ'ଣ ହବ କିନ୍ତୁ ଦୀପ ଅନ୍ୟପଟେ ଦେଖନ୍ତୁ ଏ ଯୋଉ ପଳେଇ ଯିବା ପଳାୟନ କରିବା କାରଣ ଆପଣ ଦେଖିବେ ନିର୍ବାଚନୀ ରାଲିରେ ସିଧାସଳଖ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ କି ଯୋଉ ମାଫିଆ ରହିଛନ୍ତି ସେ ମାଫିଆଙ୍କର ଅଣ୍ଟା ଭଙ୍ଗା ଯିବ ଯଦି ବିଜେପି ସରକାର ଆସେ ତେଣୁ ଇଏ ଅଣ୍ଟା ଭଙ୍ଗା ଭୟରେ ଇଏ ପଳାୟନ ନା ଯୋଉ ଦଳ ଭିତରେ ବିରୋଧ ହଠାତ୍ କିନା କେମିତି ଆଖି ଖୋଲିଗଲା ସମସ୍ତଙ୍କର ବିଜେଡି ବିଧାୟକ ମାନଙ୍କର ବା ନେତାମାନଙ୍କର କି ଦଳରୁ ଦୂରେଇ ରଖିବା ମିଟିଂରୁ ଦୂରେଇ ରଖିବା ପାଣ୍ଡିଆନଙ୍କୁ ହଠାତ୍ ଇଏ ପରିବର୍ତ୍ତନ କ'ଣ କେହି ଜାଣିପାରିନଥିଲେ କି ଏମିତି ଗୋଟେ ବିରୋଧାଭାସ ରହିଛି ଯୋଉଟା କି ବଡ଼ ମାନେ ପ୍ରୋବ୍ଲେମ କ୍ରିଏଟ୍ କରିପାରେ ବିଜେଡି ପାଇଁ ଦୁର୍ଗ ବି ଭାଙ୍ଗିପାରେ ଏକଥା କେହି ଆଜ୍ୟୁମ୍ କରିନଥିଲେ କି ଦୀପ ଦେଖନ୍ତୁ ଯେଉଁ କଥା ଆପଣ କହୁଛନ୍ତି ଇଏ ହଠାତିଆ ନୁହେଁ ଇଏ କଥା ହେଉଛି ଯେ ସମସ୍ତେ ମିଳିମିଶି ବିକେ ପାଣ୍ଡିଆନଙ୍କୁ ଆଗକୁ ଆଣିଥିଲେ ବିକେ ପାଣ୍ଡିଆନ ଯେତେବେଳେ ବିଭିନ୍ନ ସଭା ସମିତି କରୁଥିଲେ ନେତାମାନେ ଟେଣ୍ଟ ବାନ୍ଧୁଥିଲେ ତାଙ୍କୁ ସପୋର୍ଟ ଦେଉଥିଲେ ବିଜେଡି ନେତାମାନେ ଯେଉଁଥିପାଇଁ ବିକେ ପାଣ୍ଡିଆନ ବିଭିନ୍ନ ଜାଗା ବୁଲିକିରି ହେଲିକପ୍ଟର ପଇସା ଖର୍ଚ୍ଚ କରୁଥିଲେ ଜନସଭା କରୁଥିଲେ ଏବଂ ତାଙ୍କୁ ସମର୍ଥନ ଦେଉଥିଲେ ତାଙ୍କୁ ସପୋର୍ଟ ଦେଉଥିଲେ ବିଜେଡି ତୁଙ୍ଗ ନେତା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଥିଲେ ମୁଁ ପଠାଇଛି ମୋ ପ୍ରତିନିଧି ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ବିଜେଡି ପରାଜୟ ବରଣ କରିଛି ତାର ସିଧାସଳଖ ଇମ୍ପାକ୍ଟ ଗୋଟେ ପ୍ରକାର ବିକେ ପାଣ୍ଡିଆନଙ୍କ ଉପରେ ତାଙ୍କ ଉପରେ ଲଦିକିରି ବିଜେଡି ସେଇ ଇଏରେ ସିମ୍ପାତି ସୃଷ୍ଟି କରିବା ପାଇଁ ଚାହୁଁଛି ସିମ୍ପାତି ଗୋଟେଇବା ପାଇଁ ଚାହୁଁଛି କିନ୍ତୁ ବଡ କଥା ହେଉଛି ଯେ ବିକେ ପାଣ୍ଡିଆନଙ୍କୁ ସୃଷ୍ଟି କରିଥିବା ଲୋକ କିଏ ବିକେ ପାଣ୍ଡିଆନ ଯେତେବେଳେ ମଞ୍ଚରେ ଯାଇକିରି ଭିଡିଓ ଦେଖାଉଥିଲେ ନବୀନ ପଟ୍ଟନାୟକ କହୁଥିଲେ ଯେ ମୁଁ ତାଙ୍କୁ ପଠାଇଛି ସେତେବେଳେ ଦଳ ନେତା କାହିଁକି ଚୁପ୍ ରହୁଥିଲେ ଏବଂ ଆଉ ଗୋଟେ କଥା ଆପଣ କହୁଛନ୍ତି ଯେ ଦଳର ଅନ୍ତକନ୍ଦଳ ପାଇଁ ସେ ଛାଡ଼ିଲେ ନା ଅଣ୍ଟା ଭାଙ୍ଗିବା ଭୟରେ ଆପଣ ଦେଖନ୍ତୁ ବିଜେପି ସରକାର ଆସିବା ପରେ ପ୍ରଥମ କଥା କୁହାଯାଇଛି ଚିଟ୍ଫଣ୍ଡ କେଳିକାଣ୍ଡ ଯୋଉ ବଡ ବଡ କେଳିକାରୀ ରହିଛି ତାର ପର୍ଦ୍ଦାଫାସ ହେବ ଯଦି ପର୍ଦ୍ଦାଫାସ ହୁଏ ଯେଉଁ କେଳିକାରୀ କରିଛନ୍ତି ପାଣ୍ଡିଆନ ସେଥିରେ ସେ ଫସିବେ ସେଥିପାଇଁ ସେ ଜେଲ ଯିବା ଭୟରେ ଛାଡ଼ିଛନ୍ତି ଓଡ଼ିଶା ଏକଥା ସ୍ପଷ୍ଟ ଅନ୍ୟ କଥା ହେଉଛି ଯେହେତୁ
दलियों अंतकंदल बढ़ी पराजय बरण करता सीधासल विखे पांड्यान को दायी कर बसवा आरंभ कर दल से कौन से अघटन न घटू कारण देखु जो आम जो अतीत को फेरी जा प्यारी बाबू को कथ आस मिड डे नाइट ऑपरेशन कथ समस्त मन अच्छी कई के भूलिबे तो जिते बमी एक समय आसला से नवीन सीधा साल विदेश आसी प्यारी को हटे थे दल रु दूरे प्यारी कौन है तो आम समस्ते देखीचे तो एक्जाक्टली जिते बजे कहते कि नवीन सक्सेसर चिंताधारा सक्सेसर थे कि नवीन जदि इंटरव्यू में टोटाली डिनाए करते कि मोर किए सक्सेसर ना सक्सेसर होती ओडिशार बासी तेणु ये पांड्यान विरोध में नवीन आक्शन कि ना ये केवल आईवास जो उठी झड़ उठी दल भितर जो झड़ उठी सामयिक केमी प्रशमित करुषान कि देखु ये कौन से कार्यक्रम नुहे ये हूँ संपूर्ण भाव आईवास आप देखु बीजेडी ब्रांडिंग क्या करा ब्रांडिंग नवीन पटनायक प्रथम करता किंतु 2019 परे विके पांड्यान पिक्चर को आसे विके पांड्यान सब किसी कंट्रोल कले विके पांड्यान जो सभा समिति गले मुझे कहि से भिड आप मन थी मुख्यमंत्री भिड कल मध्यम कहे कि मो प्रतिनिधि पठाई आप सुख दुख बुझाप आप खराब भल बुझाप तो से दृष्टिकोण विके पांड्यान को या लोक ही बीजेडी नेता मैंने निजे नवीन पटनायक जिते बड़े बीजेडी उपरे वर्तमान दुर्दशा पड़ी बीजेडी वर्तमान पराजय बरण कर पूरा जो रही इंपैक्ट विके पांड्यान लदिकी बीजेडी वर्तमान सिंपाथी क्रिएट करने चेस्टा करा लोक मनरे विके पांड्यान को दूरे बीजेडी प्रति सिंपाथी क्रिएट करने चेस्टा करा ये केवल गोटे आईवा से गोटे क्लीन इमेज नवीन करो जो ताको पुंतरे बैक करिया पे प्रचेष्टा कराउ छी की निश्चित भाव में आप देखु जो समय नवीन उपर को कला चिटा आसे से समय नवीन झाड़ी झुड़ दे सफा सुतरा होगा चेषा करती आम अफिसर मैं देखीचे किंतु वर्तमान परिप्रेक्षी जेहतु लोके ग्रहण कर सकते विके पांड्यान को लेकर ओडिशा राजनीति और प्रशासन स्तर में बड़ दुर्नीति होती से दुर्नीति पक्षे विके पांड्यान अच्छा प्रशासनिक कल और ता सहित राज्य सरकार ओडिशा को कब्जा करने चेषा कर बीजेडी नेता एवं बीजेडी सुप्रीमो तो से दृष्टिकोण बीजेडी को लोक ग्रहण कले ना जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।